1000 କୋଟି ଟଙ୍କାର 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି। ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ କ୍ଷତିଗ୍ରସ୍ତ ଉପକରଣ କିମ୍ବା ଯନ୍ତ୍ରପାତି କିଣିବା ପାଇଁ 5000 ଟଙ୍କା ଏବଂ କଞ୍ଚାମାଲ ଓ ପ୍ରସ୍ତୁତ ସାମଗ୍ରୀ ଯଦି କ୍ଷତି ହେଇଥିବ, ତା ପାଇଁ 5000 ଟଙ୍କା ମଧ୍ୟ ସହାୟତା ପ୍ରଦାନ କରାଯିବ। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାଘାଟର ସାମୟିକ ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଇଏ କରାଯିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଣ ଜାରି ରହିବ। ଏହା ସହିତ ଅତିରିକ୍ତ ଭାବରେ ଆବଶ୍ୟକ ରିଲିଫ ଚାଉଳ ମଧ୍ୟ, ଯାହା ରିଲିଫ ସହାୟତାରେ ଦେବା କଥା, ତାହା ମଧ୍ୟ ଯୋଗାଇ ଦିଆଯିବ। ବନ୍ୟା ପ୍ରଭାବିତ ବ୍ୟକ୍ତିବିଶେଷଙ୍କୁ ବାସନକୁସନ ଓ ବସ୍ତ୍ର ନିମନ୍ତେ ମଧ୍ୟ ସେଥିପାଇଁ ବିଶେଷ ସହାୟତା ଏମାନଙ୍କ ପାଖକୁ, ତାଙ୍କ ପରିବାରକୁ ପହଞ୍ଚାଇ ଦିଆଯିବ। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର, ବଦ୍ଧପରିକର।